ପିଲାମାନେ ତୁମ ସାହିତ୍ୟ ବହିର ତୁମ ପରି ଛୋଟ ପିଲାଟିଏ କବିତାଟି ଆମେ ଆବୃତ୍ତି କରିଥିଲେ ନା? ବର୍ତ୍ତମାନ ଆସ ସେଇ ପଦ୍ୟ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ପଦ୍ୟଟି ଶୁଣ। ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ, ବୁଦ୍ଧିରେ ତାହାର ସରି କିଏ। ଏଠାରେ କବି ମଧୁବାବୁଙ୍କର ପିଲାଦିନର ଗୋଟିଏ ଘଟଣାକୁ ବର୍ଣ୍ଣନା କରିଛନ୍ତି। ମଧୁବାବୁ ତୁମ ପରି ଛୋଟ ପିଲାଟିଏ ଥିଲେ। ଗାଁ ଚାହାଳିର ଚାଟ ସିଏ, ଚାଟ ମାନେ ଛାତ୍ର, ଚାଟଶାଳୀ ମାନେ ବିଦ୍ୟାଳୟ। ମଧୁବାବୁ ପିଲାଦିନେ ତାଙ୍କ ଗାଁ ଚାଟଶାଳୀରେ ପଢୁଥିଲେ। ସେ ଦେଖିବାକୁ ଯେମିତି ସୁନ୍ଦର, ପାଠ ପଢାରେ ସେମିତି ଆଗୁଆ। ସେଥିପାଇଁ କ'ଣ କହିଛନ୍ତି କବି ଏଠାରେ? ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି, ମୁହଁ ମାଡ଼ି ତଳେ ଗଲା ପଡ଼ି। ଦିନେ ଝଡ଼ି ଛାଡ଼ି ଯାଇଥିଲା। ଝଡ଼ି ମାନେ କ'ଣ ଜାଣିଛ? ବର୍ଷା। 3 ଦିନ 4 ଦିନ 7 ଦିନ 8 ଦିନ ଏମିତି ଲଗାତାର ବର୍ଷା ହୁଏ। ଝଡ଼ି ବର୍ଷା ଛାଡ଼ିଗଲା ପରେ ରାସ୍ତାଘାଟର ଅବସ୍ଥା କେମିତି ଥାଏ? ନାଳ ନର୍ଦ୍ଦମାରେ ପାଣି ଭରି ହେଇକି ରହିଥାଏ। ରାସ୍ତାଘାଟ କାଦୁଅ ପଚ ପଚ, ବାହାରକୁ ବାହାରିବାକୁ ଜମା ଇଚ୍ଛା ହୁଏନି ନା? କିନ୍ତୁ ମଧୁବାବୁ ନା, ସେ ନିୟମିତ ଭାବରେ ଚାଟଶାଳୀ ଯାଉଥିଲେ। ଚାଟଶାଳୀ ମାନେ କ'ଣ ଜାଣିଛ? ବିଦ୍ୟାଳୟ। ସେ ପ୍ରତିଦିନ ସ୍କୁଲକୁ ଯାଉଥିଲେ। ଯେତେ ଯାହା ହେଲେ ବି ସେ ପାଠ ପଢ଼ାରେ ବହୁତ ଆଗ୍ରହ ତାଙ୍କର ଥିଲା। ବର୍ଷା ଛାଡ଼ି ଯାଇଥିବା ପରେ ରାସ୍ତାଘାଟ ପୁରା କାଦୁଅ ହୋଇଯାଇଥିଲେ ବି ସେ ପୁରା ତରବର ହେଇକି ସ୍କୁଲ ଯିବା ପାଇଁ ବାହାରି ପଡ଼ିଲେ। ବାଟରେ ଯାଉ ଯାଉ ତ ଗୋଡ଼ ଖସିଗଲା, ମୁହଁ ମାଡ଼ିକି ତଳେ ପଡ଼ିଗଲେ। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ହେ ସେଠିକି ଖାତର ନ କରି, ତିଳେ ହେ ସେଠିକି ଖାତର ନ କରି, ଆସିଅଛି ହୋଇ ତରବର, ଆସିଅଛି ହୋଇ ତରବର। ପାଣି କାଦୁଅ ରାସ୍ତାରେ ଯାଉ ଯାଉ ମଧୁବାବୁଙ୍କ ଗୋଡ଼ କାଦୁଅରେ ଖସିଗଲା। ସିଏ ମୁହଁ ମାଡ଼ିକି ତଳେ ପଡ଼ିଗଲେ। ତାଙ୍କର କ'ଣ ହେଇଥିବ କହିଲ? ଦେହ ସାରା ପାଣି କାଦୁଅରେ ସରସର, ପୁରା କାଦୁଅ ବୋଳି ହେଇଗଲା ଦେହ ସାରା। ସେ ଟିକେ ବି ଖାତିର କଲେନି। କିନ୍ତୁ ଯେହେତୁ ପଡ଼ିଯିବା ପରେ ଟିକେ ଡେରି ହେଇଗଲା ନା, ସେ ଟିକେ ବି ଖାତିର ନ କରିକି ତରବର ହେଇକି ପୁଣି ବିଦ୍ୟାଳୟକୁ ଚାଲିଗଲେ। ତରବର ମାନେ ଶୀଘ୍ର ଶୀଘ୍ର, ତିଳେ ମାନେ ଟିକେ ବି। ଗୁରୁଜୀ ମାନେ ଜାଣିଛ ଶିକ୍ଷକ। ବର୍ତ୍ତମାନ କିଛି ପ୍ରଶ୍ନ ଜରିଆରେ ଆମେ ଆଲୋଚନା କରିବା। ଗୋଟିଏ ପ୍ରଶ୍ନ ପାଇଁ 4ଟି ସମ୍ଭାବ୍ୟ ଉତ୍ତର ଦିଆଯାଇଥିବ। ସେଥିରୁ ସଠିକ ଉତ୍ତରଟି ଆମେ ବାଛି ବାହାର କରିବା। ପ୍ରଥମ ପ୍ରଶ୍ନଟି ହେଲା, କବି ଏଠାରେ କାହାର ପିଲାଦିନର ଘଟଣାଟି ବର୍ଣ୍ଣନା କରିଛନ୍ତି? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ମଧୁସୂଦନ ଦାସ, ମହାତ୍ମା ଗାନ୍ଧୀ, ଚାଚା ନେହେରୁ, ଗୋପବନ୍ଧୁ ଦାସ। ଆଚ୍ଛା, କୋଉ ଉତ୍ତରଟି ଠିକ କହିଲ? ଠିକ ଉତ୍ତରଟି ହେଉଛି ମଧୁସୂଦନ ଦାସ। ମଧୁବାବୁ ବିଦ୍ୟାଳୟକୁ ଯିବା ସମୟରେ କାହିଁକି ପଡ଼ିଗଲେ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ଚାଲିବା ପାଇଁ ଶକ୍ତି ନଥିଲା, ସେ ଅନ୍ୟମନସ୍କ ଥିଲେ, ରାସ୍ତା ସାରା କାଦୁଅ ହୋଇଥିଲା, ସାଇକେଲଟି ଧକ୍କା ଦେଲା। ଠିକ ଉତ୍ତରଟି ହେଉଛି ରାସ୍ତା ସାରା କାଦୁଅ ହୋଇଥିଲା। ଦେହ ସାରା କାଦୁଅ ବୋଳି ହୋଇଯିବା ଅବସ୍ଥାରେ ମଧୁବାବୁ କ'ଣ କଲେ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ସେ ଘରକୁ ଫେରିଗଲେ, ସେ ପୁଣି ଥରେ ବିଦ୍ୟାଳୟକୁ ଗଲେ, ସେ ପିଲାମାନଙ୍କ ସହିତ କାଦୁଅରେ ଖେଳିଲେ, ସେ ଗୋଡ଼ ହାତ ଧୋଇବା ପାଇଁ ନଳକୂପ ନିକଟକୁ ଗଲେ।
ଠିକ୍ ଉତ୍ତରଟା ହେଉଛି ସେ ପୁଣି ଥରେ ବିଦ୍ୟାଳୟକୁ ଗଲେ। ଯାଉ ଯାଉ ଖାଉ ଖାଉ ପରି ଆଉ କେତୋଟି ଶବ୍ଦ ଲେଖିବ ଏବଂ ସରସର ତରବର ପରି ମଧ୍ୟ ଆଉ କେତୋଟି ଶବ୍ଦ ଲେଖିବ। ଆମେ ବର୍ତ୍ତମାନ ଯେଉଁ 3 ପଦ ଆଲୋଚନା କଲେ ସେଇ 3 ପଦକୁ ମନେ ରଖିବ ଆଉ ନିଜ ଖାତାରେ ଦେଖି ଦେଖି ଲେଖିବ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆମେ ଆଲୋଚନା କରିବା।